ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ଦଶମ ଶ୍ରେଣୀ ସାହିତ୍ୟ ବହିର ଏକ କବିତା, ଯାହାର ନାମ ହେଉଛି ସର୍ବଂସହା ମାଟି। କବି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟାକାଶର ପ୍ରାଚୀ ଦିଗ୍ବଳୟର ଜାଜ୍ୱଲ୍ୟମାନ ଜ୍ୟୋତିଷ୍କ ଭାବରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ବେଶ ପରିଚିତ। ସେ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟରେ ସେ ଯେଉଁଭଳି ଭାବରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା, ନିସର୍ଗ ସୃଷ୍ଟିର ମଞ୍ଜୁଳ ପରିପ୍ରକାଶରେ ଉଦ୍ଭାସିତ କରିଯାଇଛନ୍ତି, ଯାବତ ଚନ୍ଦ୍ରାଗ ତାଙ୍କର ଯଶଗାନ କରୁଥିବ। ଜଣେ ସଫଳ ସ୍ରଷ୍ଟା ଭାବରେ ଯଦି ତାଙ୍କର ସୃଷ୍ଟି ସମ୍ପଦକୁ ଖୋଜାଯାଏ, ତେବେ କନକାଞ୍ଜଳି, ମରୀଚିକା, ବିହାୟସୀ, ଝରା ଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ମାଟି ପାଣି ପବନ, ଉତ୍କଳ ସାରସ୍ୱତ ପ୍ରତିଭା ଓ ସବିତା, ଏମିତି ଅନେକ କେତେ କାବ୍ୟ କବିତା। ସଞ୍ଚୟନ ପୁସ୍ତକ ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କୃତ କରାଯାଇଥିଲା। ଜଣେ କବୟିତ୍ରୀ ମାଟି ପାଣି ପବନ କବିତାରୁ, କବୟିତ୍ରୀଙ୍କର ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ ଏଇ ସର୍ବଂସହା ମାଟି ଶୀର୍ଷକ କବିତାରେ ମାଟିକୁ ମା ସହିତ ତୁଳନା କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ମାଟି ମାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି ଏବଂ ପରିଶେଷରେ ମଣିଷର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଆଲୋଚ୍ୟ କବିତାରେ। ପିଲାମାନେ, ଆମେମାନେ ସମସ୍ତେ କହୁ, ମା ଗାଁ ଦୁହେଁ ସମାନ। ସମସ୍ତ ଅଳିଆ ଜଟକୁ ସହିଥାଏ ମା ତା ପୁତ୍ର କନ୍ୟାମାନଙ୍କର। ତମାମ ଜୀବନ ମା କାନ୍ଦିଛି, କେବେ ଅଭିଶାପ ଦେଇନି। ସନ୍ତାନକୁ ଗର୍ଭରେ ରଖିବା ଠାରୁ ଆରମ୍ଭ କରି କାନ୍ଦିଛି ମା ତା ଜୀବନ ଜଞ୍ଜାଳ ଭିତରେ। ଯେତେବେଳେ ସନ୍ତାନକୁ କ୍ଷୀର ପିଇବାର ସମୟ ଟିକେ ଗଡ଼ିଯାଏ, ସେତେବେଳେ ମଧ୍ୟ ପିଲା ପାଇଁ ମଧ୍ୟ କାନ୍ଦିଛି। ସେଠି କବିଙ୍କର ଏକ ଅମ୍ଳାନ ଧାଡ଼ି ମନେ ପଡ଼େ। ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ, ପ୍ରସବ ବେଳେ ବି କାନ୍ଦିଥିଲା ମା ଅସହ୍ୟ ଯନ୍ତ୍ରଣା ସହି। କାନ୍ଦିଥିଲା ପୁଣି କଅଁଳ ଶିଶୁର ଦେହ ପା ଖରାପ ହେଲେ, ଜଞ୍ଜାଳ ଭିତରେ କ୍ଷୀର ପେଇବାର ବେଳ ଟିକେ ଗଡ଼ିଗଲେ, ବେଳ ଟିକେ ଗଡ଼ିଗଲେ। ଯେତେବେଳେ ମା ଶିକ୍ଷାର ପରିସମାପ୍ତି ପରେ ପୁଅକୁ ପଠେଇ ଦିଏ ନିଜ ଜନ୍ମଭୂମି, ନିଜ ଜନ୍ମ ମାଟିର ସମ୍ମାନ ରକ୍ଷା କରିବା ପାଇଁ, ନିଜ ମାଟି ମା ପାଇଁ ପୁଅକୁ ଛାଡ଼ି ଦିଏ ସୀମାନ୍ତକୁ, ଶତ୍ରୁର ବିନାଶ କରିବା ପାଇଁ ସେ ନିଜ ପୁଅକୁ ପ୍ରହରୀ ଭାବରେ ସଜେଇ ଦିଏ, ପ୍ରହରୀ ଭାବରେ ପଠେଇ ଦିଏ। ଜଣେ ସଫଳ ସୈନିକ ଭାବରେ ଗାଁ ମା ନିଜ ଦେଶର ଟେକ ରଖିବା ପାଇଁ ସେତେବେଳେ ମା ପୁଅକୁ ଛାଡ଼ିଦେବା ପରେ ଶୁଏନି ରାତିରେ। ସକଳ ସମସ୍ତ ଦେବତାମାନଙ୍କୁ ପ୍ରାର୍ଥନା କରୁଥାଏ, ଡାକୁଥାଏ, ମୋ ପୁଅ ଭଲରେ ଥାଉ। ସେତେବେଳେ ଗୋଟାଏ ସିପାହୀ ମାର ମନର କଥାକୁ ପରିପ୍ରକାଶ କରିଛନ୍ତି କବି। ସିପାହୀର ମା ଜାଳୁଥାଏ ଦୀପ ସବୁ ଦେବତାଙ୍କ ପାଦେ, ସବୁ ଦେବତାଙ୍କ ପାଦେ, ଭଲରେ ଥାଉଟି ତା ଜୀବନ ଧନ, ଫେରି ଆସୁ ନିରାପଦେ, ଫେରି ଆସୁ ନିରାପଦେ। ସିପାହୀର ମା ରାତିରେ ଶୁଏନା, ସୀମାରେ ଥିଲେ ତା ପୁଅ, କେବେ ଆସିବଟି ତା ଜୀବନ ଧନ, ଶୁଖିବ ତା ଆଖି ଲୁହ, ଶୁଖିବ ତା ଆଖି ଲୁହ। ମା ଯେତେବେଳେ ଏ ସମସ୍ତ କଥାକୁ ଅଙ୍ଗେ ନିଭାଏ, ପରିପ୍ରକାଶ କରେ, ଯେତେବେଳେ ପୁଅ ସହ ଅନେକ ଦିନ ବ୍ୟବଧାନରେ ଭେଟ ହେଇଯାଏ। ମା ଯେତେବେଳେ ହସି ଦେଇ କୋଳକୁ ନେଇଯାଏ, ପୁଅର ଆନନ୍ଦ କହିଲେ ନ ସରେ। ପୁଅ ନିଜକୁ ମାର ପାଖରେ ଥାଇ ନିଜକୁ କେତେ ଖୁସି ମନାଉଥାଏ, ନିଜକୁ ସଫଳ ଭାବରେ ମା ପାଖରେ ନିଜର କଥାକୁ ପରିପ୍ରକାଶ କରିଦେଉଥାଏ। ମା ହସିଦେଲେ, ମା ହସିଦେଲେ ମୋ ମୁହଁକୁ ଚାହିଁ, ତା ହସ ଅମୂଲ ମୂଲ, ତା ହସ ଅମୂଲ ମୂଲ। ମୋତେ ଲାଗେ ଆମ ଘର ବଗିଚାରେ ଫୁଟିଛି ହଜାରେ ଫୁଲ, ଫୁଟିଛି ହଜାରେ ଫୁଲ। ମା ଯେତେବେଳେ କୋଳ କରି ନିଏ ପଣତେ ଘୋଡ଼େଇ ଦେଇ, ସତେ ଜହ୍ନ ତାରା ତା କୋଳେ ଲୋଟନ୍ତି ଟିକିଏ ମମତା ପାଇଁ, ଟିକିଏ ମମତା ପାଇଁ। ଯେତେବେଳେ ପରିଶେଷରେ ଦିନ ଯାକର କଥାର ଅବସାନ ଘଟାଇ ମା ଯେତେବେଳେ ପୁଅକୁ ଭାତ ଥାଳି ପାଖରେ ବସେଇ ଦିଏ, ନିଜେ ବିଞ୍ଚି ଦେଉଥାଏ, ସେତେବେଳେ ପୁଅ ତାର ମନର କଥାକୁ ସେଠି ପରିପ୍ରକାଶ କରୁଥାଏ। ହାତ ବଢ଼ା ତୋର ଭାତ କଂସା ମୂଳେ ବୋଉ, ମୁଁ ପଡ଼ିଲେ ବସି, ବୋଉ ମୁଁ ପଡ଼ିଲେ ବସି। ଲାଗେ କାଳିଆର କୈବଲ୍ୟ ପସରା ମହ ମହ ଯାଏ ଭାସି, ମହ ମହ ଉଠେ ଭାସି। ଆଜିର ଏଇ ସର୍ବଂସହା ମାଟି କବିତାର ପ୍ରଥମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଏତିକି ରଖିବା। ଆସନ୍ତା ପିରିୟଡ଼ରେ ବିଷୟବସ୍ତୁରେ ପ୍ରବେଶ କରିବା।